ତ ଚାଲନ୍ତୁ, ଆଜି ଆମେ ବନେଇବା ଗାଜରକୁ ବିନା ଗ୍ରେଟ୍ କରିକି ଗାଜର ହାଲୁଆ। ଆଉ ଏଇଟା ସିରିୟସଲି ବହୁତ ଟେଷ୍ଟି ଥିଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ତ ଫାଷ୍ଟ ମୁଁ ଗାଜରକୁ କାଟିକି ନେଇଯାଇଥିଲି। ଏମିତି ଏମିତି କାଟିକି ନେଇଯିବେ। ଯଦି ଆପଣ ଚାହିଁବେ, ଛୋଟ ଛୋଟ କରିକି ବି ଆହୁରି କାଟିପାରିବେ। ଆଉ ଆକୁ ପ୍ରେସରରେ ଦେଇଦେଇକି ଦେଇଦେବା କ୍ଷୀର। ପାଣି ବିଲକୁଲ ବି ଦେବେନି, କ୍ଷୀର ହିଁ ଦେବେ। ଆଉ ତାପରେ ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇଦେବା। ଆଉ ଏପଟେ ଟିକେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ଘିଅ ଦେଇକି ଆଲମଣ୍ଡ ଭାଜିକି ନେଇଯାଇଛି। ଆପଣ ଚାହିଁଲେ କାଜୁକୁ ନେଇପାରିବେ। ତାପରେ ପ୍ରେସରରୁ ବାହାର କରିକି ଗାଜରକୁ ଏମିତି ଏମିତି ପୁରା ସ୍ମାସ୍ କରିଦେବେ। ପୁରା ପ୍ଲେନ୍ ନ କଲେ ବି ଚଳିବ, ଖଦଡ଼ା ଖଦଡ଼ା ରହିଲେ ଟିକେ ଭଲ ଲାଗିବ। ତାପରେ ତାକୁ ଆଉ ଟିକେ ଘିଅ ଦେଇକି ଟିକେ ସମୟ ଭାଜିଦେଲା ପରେ ସେଥିରେ ଦେଇଦେବା ଆମେ ପ୍ରେସରରେ ଦେଇଥିବା କ୍ଷୀରକୁ। ଆଉ ସେ ଟିକେ ଫୁଟିଲା ପରେ ଚିନି ଆଉ ଟିକେ ଲୁଣ ଦେଇଦେବା। ଆଉ ତାକୁ ଭଲସେ ଘାଣ୍ଟି ଘୁଣ୍ଟି ସାରିଲା ପରେ ସେଥିରେ ଆମେ ପକାଇଦେବା ଟିକେ ଭଜା ସିମେଇ। ଆଉ ସିରିୟସଲି, ଏଇଟାକୁ ଯେତେବେଳେ ହେଇଗଲା ନା, ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା ଆଉ ଦେଖିବାକୁ ତ ଆହୁରି ସୁନ୍ଦର ଲାଗୁଥିଲା। ଛୁଆମାନଙ୍କ ପାଇଁ ଟିଫିନରେ ତ ଏଇଟା ବହୁତ ଭଲ ଲାଗିବ। ଆଉ ସେଥିରେ ଟିକେ ଆଲମଣ୍ଡ କି କାଜୁ ପକାଇଦେଲେ ସେମାନେ ତ ବହୁତ ଖୁସି ହେଇ ଖାଇଦେବେ। ଆଉ ଆମର ପୁରା ରେଡ଼ି ହେଇଯାଇଥିଲା ସୁପର ଟେଷ୍ଟି ଗାଜର ହାଲୁଆ।